କହିବି, ଯାହା ନାହିଁ ଭାରତରେ ତାହା ହିଁ ହେଉଛି ଏଇ ଜଗତରେ। ତାର ଅର୍ଥ କ'ଣ ନା, ପୁରାଣ କହେ ଯେ ମନୁର ଅର୍ଥ ହେଉଛି କ'ଣ ନା ମନୁଷ୍ୟ, ଯେ ପ୍ରତ୍ୟେକ ମନୁଷ୍ୟ ହେଉଛି ସମାନ, ସେ ପୁରୁଷ ହଉ କିମ୍ବା ଜଣେ ନାରୀ ବି ହେଇଥାଉ। ତ ନାରୀମାନେ ଏପର୍ଯ୍ୟନ୍ତ କ'ଣ ପାଇଁ କି ପୁରୁଷମାନଙ୍କ ସହିତ ଗୋଟିଏ ଆସନରେ ବସି ପାରୁନାହାନ୍ତି? କ'ଣ ପାଇଁ ସେ ଗୋଟେ ପୁରୁଷମାନଙ୍କ ସହିତ କିଛି ଅର୍ଜନ କରିପାରିନାହାନ୍ତି? ତ ଯେମିତିକି ଗୋଟେ ଯୌତୁକ ପ୍ରଥା ହଉ କି ଗୋଟେ କନ୍ୟା ଭ୍ରୂଣ ହତ୍ୟା ହଉ କି ଗୋଟେ ବିବାହ, ଗୋଟେ କନ୍ୟାର ବିବାହ ହଉ, କ'ଣ ପାଇଁ ନାରୀମାନଙ୍କୁ ଏତେ ନିର୍ଯାତନା, ଏତେ ଅତ୍ୟାଚାର କରାଯାଉଛି? ତ ସେହି କ୍ଷେତ୍ରରେ ଆମେ ପୁରୁଷମାନଙ୍କୁ ନେଇକି ନାରୀମାନେ କିଛି କରିପାରିବା। ତ ସାମାଜିକ ହଉ କି ଅର୍ଥନୈତିକ କ୍ଷେତ୍ର ହଉ କି ଆର୍ଥିକ ସ୍ଥିତି ବି ହଉ, ସରକାର ଆଜି ଯାଇ ନାରୀମାନଙ୍କୁ ପ୍ରୋତ୍ସାହିତ କରି ଆସିଛନ୍ତି। ତ ଯେମିତିକି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ସମସ୍ତ ନାରୀ ଏକତ୍ରିତ ହୋଇକି ସମାଜକୁ ଆଗେଇ ନେଇଛନ୍ତି। ଯେମିତିକି WCP, ତାର ମିନ୍ସ ହେଉଛି ଓମେନ୍ କମ୍ପୋନେଣ୍ଟ ପାୱାର, ମାନେ ନାରୀମାନେ ସବୁ କ୍ଷେତ୍ରରେ ଆଗୁଆ। ତ ଆମେ ବି ଆମ ନିଜକୁ ସେଇ କ୍ଷେତ୍ରରେ ଆଗେଇ ନେବା ଆମର ଉଚିତ। ତ ନାରୀ କୌଣସି କ୍ଷେତ୍ରରେ ବି ପଛୁଆ ନୁହନ୍ତି। ତ ଗୋଟେ କଥା ହିଁ କୁହାଯାଉଛି, ସୁନାର ସଂସାରକୁ ଗଢ଼ନ୍ତି ନାରୀ, ସେଇ ଶକ୍ତି ବିନା ପୁରୁଷ କେବେ ବି ତାର ଆଗକୁ ଯିବନି। ଗୋଟେ ନାରୀର ହାତ ଧରିଲେ ଗୋଟେ ପୁରୁଷ ହିଁ ଆଗକୁ ବଢିପାରିବ। ତ ଯେମିତିକି ନାରୀ ଏବଂ ପୁରୁଷ ଦୁଇଟି ଗୋଟେ ଅବିଚ୍ଛେଦ ଅଙ୍ଗ। ଆମେ କେବେ ବି ଭାବିବାନି ଆମେ ପୁରୁଷଙ୍କ ପଛରେ ଅଛେ, ଆମେ ପୁରୁଷଙ୍କ ଆଗରେ ରହିବା ଉଚିତ। ତ ସେ ଅର୍ଥନୈତିକ କ୍ଷେତ୍ରରେ ହଉ, ସ୍ୱାଧୀନତା କ୍ଷେତ୍ରରେ ହଉ କି ରାଜନୈତିକ କ୍ଷେତ୍ରରେ ହଉ, ଆମେ ନାରୀ ସବୁ